ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଥିଲା ମୋର କିଛି ଖୁସିର ମୁହୂର୍ତ୍ତର ଭିଡ଼ିଓ। ତ ତାକୁ ଭାବିଲେ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା 2-3 ମାସ ପରେ ଘରକୁ ଯିବା ପାଇଁ ଟିକେ ରେଡ଼ି ହେଇଥିଲୁ। ଯାଇକି ରେଲୱେ ଷ୍ଟେସନରେ ପହଞ୍ଚି ଯାଇଥିଲୁ। କିନ୍ତୁ ବହୁତ ଦୁଃଖର ବିଷୟ ଥିଲା ଯେ ଟ୍ରେନ୍ ଲେଟ୍ ଥିଲା। ଦୀର୍ଘ ଘଣ୍ଟେ ଲେଟ୍ ହେଇଯାଇଥିଲା। ଆଉ ଘରକୁ ଯିବା ପାଇଁ ଇଚ୍ଛା କରିଥିବୁ, ଟ୍ରେନ୍ ଲେଟ୍ କି ବସ୍ ଲେଟ୍ ଥିଲେ ଯୋଉ ଦୁଃଖ। ତାର ଭିତରେ ଆସି ଟ୍ରେନ୍ ପହଞ୍ଚିଥିଲା। ଆମେ ଟ୍ରେନରେ ବସି ଗୋଟେ ରାତି ବିତେଇ ତା ପରଦିନ ଆମେ ଯାଇ ପହଞ୍ଚି ଯାଇଥିଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ପୁଣି ବସ୍ ଦେଇ ଯାଇ ପହଞ୍ଚିଲି ମାମୁଁ ଘରେ। ମାମୁଁ ଘରେ ପୁରା ସମସ୍ତେ ଖୁସି। ମାମୁଁ ଘରୁ ମୁଁ ଗଲି ମୋ ସାଙ୍ଗକୁ ସରପ୍ରାଇଜ୍ ଦେବାକୁ। ତାକୁ ଜଣା ନଥିଲା ମୁଁ ତାଙ୍କ ପାଖକୁ ଯାଉଛି ବୋଲି। ତାପରେ ପହଞ୍ଚି ସାରିଲା ପରେ ସେ ଦେଖିଲା, ସେ ମୋତେ ଏମିତି ଆଶ୍ଚର୍ଯ୍ୟ ହେଇକି ଦେଖୁଛି, ତୁ ସତରେ ଆସିଛୁ? ତ ବହୁତ ମଜା ଲାଗିଲା। ସେଇଠୁ ମୁଁ ପୁଣି ଗଲି ଆମ ଘରକୁ। ଘରେ ଯାଇକି ରାତିରେ ରହିଲା ପରେ ତା ପରଦିନ ଆମେ ଯାଇଥିଲୁ ଆରଡ଼ି ଦର୍ଶନ କରିବା ପାଇଁ। ସେଠୁ ଫେରିକି ଘରେ ଟିଫିନ୍ କରିକି କିଛି ସମୟ ଏପଟ ସେପଟ ହେଲି। ତାପରେ ମୋର ସବୁ ଫୁଲେଇ ମାନେ ଆସିଯାଇଥିଲେ ମୋ ଦେଖା କରିବାକୁ। ଏହାରି ଭିତରେ ଘରେ ବହୁତ ଗହଳି ବି ଲାଗିଯାଇଥିଲା। ବହୁତ ମଜାମସ୍ତି ଚାଲିଥିଲା। ତ ସେପଟେ ଯାଇକି ଜଣେ ଗୁପଚୁପ୍ ଭାଇ ଯାଉଥିଲେ, ତାଙ୍କୁ ବି ଆମେ ଅଟକେଇଲୁ, ରୁହ ଆମେ ଟିକେ ଗୁପଚୁପ୍ ବି ଟେଷ୍ଟ କରିବା, ମଜା ନେବା। ତ ସମସ୍ତେ ଗୁପଚୁପ୍ ଖାଇଲୁ। ଖାଇକି କିଛି ସମୟ ଗଲା। ୟା ଭିତରେ ଇଏ ଗୋଟେ ଦେଖୁନାହାନ୍ତି କେମିତି ଷ୍ଟାଇଲ୍ ମାରୁଛି, କହୁଛି ଦେଖ ମୋତେ ଦେଖିବାକୁ ଆସିଲେ ମୁଁ ଏମିତି ହେବି। ତାପରେ ମମି ପୁଣି ଖରାବେଳେ ଖାଇବା ପାଇଁ ବଢ଼ାବଢ଼ି କରିଥିଲେ। ଆଉ ଇଏ କହୁଛି ମୋ ବିନା କେହି କିଛି ମଜା କରିପାରିବନି, ମୁଁ ଆସିଛି ବୋଲି ତମେ ସବୁ ମୋ ପାଇଁ ଖୁସି ହଉଛ। ତା ବି ବହୁତ ମଜାରେ ବିତିଥିଲା। ସାର୍ କିନ୍ତୁ ଲାଜରେ ଟିକେ ଶରମି ଯାଉଥିଲେ। ସମସ୍ତେ ଆମେ ଖାଇଲୁ ମିଶିକି। ଖାଇସାରିବା ପରେ ପୁଣି ମୁଁ ବାହାରି ପଡ଼ିଥିଲି ମୋର ନୂଆ ଘରକୁ। ବାହାରି ବୁହାରି ସାରି ସମସ୍ତଙ୍କଠୁ ବିଦାୟ ନେଇ ଘରେ ଯାଇ ପହଞ୍ଚି ଯାଇଥିଲି। ପହଞ୍ଚି ସେଠି 2 ଦିନ ସମୟ ବିତିଥିଲା। ତାପରେ ଆମେ ପୁଣି ଫେରିଥିଲୁ ଭୁବନେଶ୍ୱର। ୟାର ଭିତରେ ମୋର ଅତି ଫୁଲେଇ ତା ସହିତ ମୁଁ ଦେଖା କରିବି ବୋଲି ବହୁତ ଦିନ ହେଲା କହିଥିଲି, କିନ୍ତୁ ଦେଖା କରିପାରିନଥିଲି ବୋଲି ମୋ ଉପରେ ବହୁତ ରାଗିଥିଲା। ମୁଁ ଭାବିଲି ଏଇଟା ଫାଇନାଲି ଦେଖା ନ କଲେ ମୋତେ ମାରିଦେବ ଇଏ। ତାପରେ ତା ସହିତ ଦେଖା କରି ଟିକେ ମଜାମସ୍ତି କରି ଆମେ ପୁଣି ଫେରି ଆସିଥିଲୁ। ତ ଏଇଭଳି ମୋର ଛୁଟି ବିତିଥିଲା। ରହିଲି।